गणेशाय नमः। नमस्कार बंधुगण, जय जगन्नाथ। आज हेउछि गणेशंकर प्रियवार बुधवार। आसंतो प्रथमे श्री गणेश्वरंकर स्तुति पाठ करिबा, तापरे गणेश पुराण आरंभ करिबा। किछि समय हेउ पछे शुणिबाको निश्चय चेष्टा करिबे। श्री गणेश्वर स्तुति। जय जय गणनाथ गौरी नंदन, जय जय लंबोदर गजेन्द्र वदन, जय जय गणपति खर्वकुंत धारी, जय जय दीर्घ बाहु सुधा लडुधारी, जय जय मूषिक वाहन विद्याधर, जय जय सुंदर मूर्ति गणेशर, जय रत्नगिरिवासी कपिल दिदंत, जय जय चतुर्भुज सदाशिव सुत, महाकाय लक्ष्य स्वर्णवर्ण गजकर्ण, विकट विघ्ननाशन संकट मोचन, खड्गधर धूमकेतु सोहे श्री चंदन, सकल देवतांकर अग्रेत वंदन, गौरव गंजन साधु जनप्रिय सदा, क्षणके बैरी कूल करिदेउ पदा, गंडस्थलु निरंतर मकरंद बहे, सुंदर यज्ञ पईता कंधे शोभा पाए, ज्ञान प्रदायक तुमे हे गणनायक, पाशांकुशे त्रिशूले विघ्न विनाशक, कंठरे मुकुताहार सदा विराजई, कपाळे चंदन बिंदु सुंदर दिशई, पितांको द्वार निरोध कल जेते बेळे, काटी पकाइले शिर शिव सेते बेळे, सूर्य कोटि प्रकाशित भीम विनायक, हृद प्रिय ब्रह्मचारी अज्ञानी अंतक, शुद्ध सुवर्णर प्राय शरीर दिशई, कर्ण जुगले कुंडल तेजे विराजई, अजित जय वर्धन कारिदेव रूपी, यज्ञ रूपी विष्णु रूपी कंदर्प स्वरूपी, आदिदेव आदि कर्ण माया विवर्जित, नमो नमो गणपति त्रैलोक्य पूजित, सेनाध्यक्ष जाड्य हर कल्याणदायक, अंबिकेय अरविंद हे चंडी नायक, ब्राह्मण प्रिय भकत बंधु दयामय, ज्ञानर गरिष्ठ देव त्रिलोक वंदनीय,
ରକ୍ତ ମନ୍ଦାର ମାଳରେ ତନୁ ବିଭୂଷିତ ନିଶ୍ଚଳ ଅଗ୍ନିବଦନ ନିର୍ଗଣ ଆରକ୍ତ ମେରୁ ମନ୍ଦର ସ୍ୱରୂପ ଯାର ବିଶ୍ୱରୂପ ଭିନ୍ନାଞ୍ଜନ ସମ ପ୍ରଭୁ ଦଣ୍ଡି ଗଜରୂପ ରକତ ଚନ୍ଦନ ରକ୍ତ ବସ୍ତ୍ର ପରିଧାନ ନମସ୍ତେ ନମସ୍ତେ ପ୍ରଭୁ ଅମ୍ବିକାନନ୍ଦନ ପ୍ରସାରିତ ମଧୁଗନ୍ଧ ଆଘ୍ରାଣ ଲୋଲୁପ ହୋଇ ବିରାଜନ୍ତି ଗଣ୍ଡ ସ୍ଥଳରେ ମଧୁପ ଦନ୍ତାଘାତ ବିଦାରିତ ବୈରୀ ରୁଧିରେ ରକ୍ତ ସିନ୍ଦୁର ପରାଏ ଦେହ ଶୋଭା କରେ ଶଙ୍କୁବନ ପ୍ରଚଣ୍ଡ ହେ ଶାନ୍ତ ଭବାତ୍ମଜ ଋଷି ବନ୍ଦନୀୟ ତୁମ୍ଭ ଚରଣ ପଙ୍କଜ ନମ ବିଘ୍ନ ବିନାୟକ ଅଭୟ ବରଦ କି ସ୍ତୁତି କରିବି ମୁହିଁ ଅଜ୍ଞାନ ନିର୍ବୋଧ हे प्रभु पार्वती मोते प्रभु कृपा कर जन्मे जन्मे से बुथिबी पयर तुम्भर नाही मोर विद्या बुद्धि सहजे मूर्ख तब स्तुति करिबाकु नाही मोर सख्य दया कर आहे प्रभु गिरिजानंदन तोहर चरण तले गले मु शरण। एबे आसंतु आरंभ करिबा गणेश पुराण। पूर्व अध्याय आरंभ होइथिला नल राजांक चरित। आसंतु क्रमशः पाठ करिबा। सेहि ठारु चली गले उत्तर मुखरे प्रवेशिले पौलस्त्यक नातिर मठरे अनाहारी बाताहारी दीर्घनिश दाढ़ी काकगोड़ सर्प तुल्य नख मोड़ी मोड़ी देखि दमयंती तांकु भूमिष्ठ होइना प्रणाम करी रहिले करकु जोड़ीना भैमिकी देखि पूछिले मधुर वचन किंपा तुम्भे काहे पाई भ्रमुछ कानन तुम्भ रूप समान रे नाही धरती ईश्वर को तेजी की बा भ्रमुछि पार्वती त्रैलोक्य मोहिनी अटे तुम्भ रूप राशि बालिका प्राय कांदुछ किंपा बने पशी किय बा राक्षसी कि बा बनर देवती आंभ आगे सत्य कह आग रूपवती बोइले कदमयंती नल मोर स्वामी मते धूड़ी करी सेही हेले बनगामी अन्नहीन वस्त्रहीन क्षीण मोर काय स्वामी को बिहुने मोर चित्त नुहे थय हे महर्षि मुहि अटे पति विरहिणी जेउठारे पाइबी मु मोर गुणमणि हजिबा धन पाइले रहिब जीवन आज्ञा कर मुनि राज केउ ग्राम जीवी सते कि मुहि तांकर दर्शन पाइबी एहा शुणी मुनि तांकु करिले आश्वास
न कर रोदन तुम्भ दुख हेला शेष अल्प दिने तुम्भ राज्य पतिंगी पाइब पुत्र कन्या सह सुखे दिवस हरिब जाओ एबे दमयंती खोज बने पशि ଏହା କହି ଅନ୍ୟ ବନେ ଗଲେ ମହାରୁଷି ଦମୟନ୍ତୀ ପତି ନାମ ଧରିଣ କାନ୍ଦିଲେ ପତି ଉଦ୍ଦେଶ୍ୟ ସେଠାରୁ ଗମନ କରିଲେ ଯାଉ ଯାଉ ପ୍ରବେଶିଲେ କାବେରୀ ତୀରରେ ଅପସରା ଗଣ ନିମଛନ୍ତି ସେ ଜଳରେ क्रीड़ा कौतुके गान करती सेठारे तांको गान शुणी राणी चले खरतरे मन विकल रे पुणी आशा फल धरी धाई गले नदी कूले देखे केते नारी पुष्प मधुप नैवेद्य धूप अर्घस्थाली करे धरी मंगल गायन करी बाली हुलहुली आरत्रिक प्रदक्षिण संगे आनंदे नाचंती अपसरा एकी रंगे एसन प्रसंग देखी दमयंती राणी पचारती से मानंकु जोड़िबेनि पाणी आगो भग्नी माने मोर शुण निवेदन केउ दियंकर पूजा करती आपण से देवंक कि चरित किंपा से पूजित कहिम संदेह आगो नाश गो दूरित एहा शुणी तहु एक परमा सुंदरी शुण गोबर वर्णिनी बोले धीर करी गणनाथ आदि देव पूजा आंबे करूं सर्वबाधा विघ्न हरिष्ट फल धरूं से पूजई गणनाथ पाद पद्म नीति ए संसारे दुख शोक न थाए ता भीति महा महा संकट लभे से उद्धार विपद पटल शत्रु करई संहार धन पुत्र ऐश्वर्य लभई निरते अंते वैकुंठवाद घेनई जुकते आद्य भाद्र पक्ष शुक्ल चतुर्थी दिन रे गणनाथ व्रत विधि पाली छु सुख रे स्त्री आउ पुरुष बाजे केही ए व्रत आचरिब ता पक्षरे मंगल निश्चित वांछित फल से दिव्य लभई सतरे कहिलई घेन आगो सुस्थिर मनरे एहा शुणी दमयंती कहे दुख मने शुण गो भौणी मोर दुखटी एसने मुनल राजांक पत्नी दमयंती नाम भीमनर पति मोर पिता गुणाराम निषधनृपति वीर नल महामती तांको हस्ते प्रदानिले करी बहु स्तुति इंद्रचंद्र जम आउ कुबेर सहिते मो पाणी ग्रहण इच्छा करी बहुमते भियाइले नाना कूट स्वयंवर स्थले निजे मु बरिली नले गले से अंबरे पति संगे किछि दिन सुखे बिहरिली पुत्र कन्या जथा काले सुखे प्रसविली नियति विधान कही न करई आन पति मोर पोषा खेले हारी राज्य धन संगे घेनी अरण्य मध्य आसीथिले निद्रा बेले मोते छाड़ी काहे चली गले न पाई ताहांकु एबे मरुअछि झुरी देखिथिले कहि दियो आगे सुर नारी
ଏହା ଶୁଣି ଅପସରା ବୃନ୍ଦ ଜଣାଇଲେ, ଦେଖିନାହୁଁ ତୁମ୍ଭପତି ଶୁଣ ଗୋଷଧୀରେ। ଅଧୀରା ନୁହଁ ଗୋରାଣୀ ମନେ ଧୈର୍ଯ୍ୟ ଧର, ତୋହର ଦୁଃଖ ହରିବେ ପ୍ରଭୁ ଗଣେଶ୍ୱର। କର ଏଥି ପ୍ରତିକାର ଆଗ ଦମୟନ୍ତୀ, ପୂଜ ଗଣପତି ଦେବ ମନ କରି ଶାନ୍ତି। ଅଚିରେ ଲାଭ କରିବ ତୁମ୍ଭର ଧନଙ୍କୁ, ଆମ୍ଭର ବଚନ ସତ୍ୟ ଘେନ ଗୋ ମନକୁ। ଶାନ୍ତ ହୁଅ ଆମ୍ଭ ସଙ୍ଗେ ବସ ଗୋ ଏଠାରେ, ପୂଜ ଗଣପତି ଦେବ ଉଲ୍ଲାସ ମନରେ। ଶୁଣି ଦମୟନ୍ତୀ ରାଣୀ ହୋଇଲେ ଆଶ୍ୱସ୍ତ, ଗଣପତି ପୂଜା ଦ୍ରବ୍ୟ ଧରି ନିଜ ହସ୍ତ। ଅପସରା ଗଣ ସଙ୍ଗେ ମିଳି ସେ ସ୍ଥାନରେ, ପୂଜା କରି ପ୍ରଭୁ ପଦେ ନମିଲେ ସଧୀରେ। ବାଞ୍ଛିଲେ ହୃଦୟରେ ପ୍ରଭୁ ଦିଅ ମୋର ପତି, ତୁମ୍ଭେ ପ୍ରଭୁ ଦୟା କର ଏ ଅବଳା ପ୍ରତି। ଅପସରା ଏ ପୂଜା ସାରି ଗଲେ ସ୍ୱର୍ଗପୁର, ଦମୟନ୍ତୀ ପୂଜା ସାରି ହୋଇଲେ ବାହାର। ନଦ ନଦୀ କଣ୍ଟକ ଯେ ଗିରି ଘୋର ବନେ, ଦିବାରାତ୍ରି ଚଳନ୍ତି ସେ ବିରସ ବଦନେ। ଯାଉଁ ଯାଉଁ ଦେଖିଲେ ଏକ ନଦୀ ତୀରେ, ବହୁ ଦ୍ରବ୍ୟମାନ ବଳଦ ସକଟେ ନ ଦାଇ। ଚୋଖା ଚୋଖା ତୁରଙ୍ଗ ମସଙ୍ଗରେ ଚଳାଇ, କାବେରୀ ନଦୀ କି ସର୍ବେ ହୋଇଗଲେ ପାରି। ଦେଖିଲେ ବଟ ମୂଳରେ ବସିଛି ସୁନ୍ଦରୀ, କେଶବାସ ସମ୍ଭାଳ ଶରୀର ମଳିନ। କେତେକ ପ୍ରଶଂସା କଲେ ତାହାଙ୍କୁ ଦେଖିଣ, କେତେକ ଭୈମୀଙ୍କୁ ଦେଖି ବିସ୍ମୟ ହୋଇଲେ। ବେଶକୁ ଦେଖିଣ କେହି ଭୟେ ପଳାଇଲେ, କେବେ ହସେ କେବେ କାନ୍ଦେ ଯେ ସନେ ବାତୁଳି। ରାକ୍ଷସୀ ମାନୁଷୀ କିବା ପିଶାଚି ଏ ବାଳି, ଦୟା ଭାବ ବହି କେହି ପୁଛଇ ଏ ସନ। କିଏ ତୁମ୍ଭେ ଏକା ବୁଲ ଏ ନିର୍ଜନ ବନ, ବୈଦର୍ଭୀ କହିଲେ ନୁହେଁ ପିଶାଚି ରାକ୍ଷସ। ନଳଙ୍କୁ ଖୋଜୁଛି ବନେ ଅଟେ ମୁଁ ମନସି, ଏ ଅରଣ୍ୟ ମଧ୍ୟେ ନଳ ଛାଡ଼ି ଗଲେ ମୋତେ। ସତ୍ୟ କହ ଦେଖିଥିଲେ ତାଙ୍କୁ ଏ ବନସ୍ତେ, ସାଧବେକ ବୋଲେ କିସ ପୁଛ ନଳ ବୃକ୍ଷ। ବୁଧାମାନଙ୍କରେ ସେହି ଥାଏ ଗୋ ପ୍ରତ୍ୟକ୍ଷ, ତାକୁ ଜନେ କାଟି ବାଡ଼ ଚାଳେ ବତା କରି। ସେ ନଳରେ ତୋର କିସ କାର୍ଯ୍ୟ ଗୋ ସୁନ୍ଦରୀ, ସେ କଥା ଭୁଲିଣ ଏବେ ମୋ ବଚନ ଶୁଣ। ବାଣିଜ୍ୟ ଚଳଇ ମୋର 4 ଲକ୍ଷ ଜାଣ, ବାତୁଳ ଭାବ ତୋହର ସବୁ ଛଡ଼ାଇବି। ପ୍ରାଣର ସମାନ କରି ତୋତେ ମୁଁ ପାଳିବି। ଏହା କହି ଦେଖାଇଲା ଦେବାଙ୍ଗ ବସନ, ଆବର ସେ ଦେଖାଇଲା ଅଷ୍ଟରତ୍ନମାନ। ଏହି ସବୁ ଭୋଗ କର ଆଗ ପ୍ରିୟ ସହି, ଅକାରଣେ ଯୁବା କାଳ ନଦିଅ ଚଳାଇ। ମୁହିଁ ସାଧବ ଅଟଇ ପୁଣି ବଣିକାର, ମୋର ସମସ୍ତ ବାଣିଜ୍ୟ ସୁଖେ ଭୋଗ କର। ସାଧବ ବଚନ ଶୁଣି କୋପ କରି ସତୀ, ବୋଲେ ଆରେ ପାପୀ ଶୁଣ ନଳ ମୋର ପତି। ସତୀ ନାରୀ କି ଝିଙ୍ଗାସୁ ତୁ ଛାର ଏ ମନ୍ତ, ମୋର ସାପେ ହସ୍ତି ମାନେ ନା ସନ୍ତୁ ତ ବିତ୍ତ। ଏପରି ସାପ ଦେଇଣ ଦମୟନ୍ତୀ ଗଲା, ଆବର ଜଣେ ବଣିକ ତାହାଙ୍କୁ କହିଲା। ତୁମ୍ଭେ ଯାହା ପୁଛା କଲ ତୁମ୍ଭ ବିନା ଆଉ,
ए बनरे अन्य जन आम्भे देखी नाहु जदि राजाऊ आम्भे बाणिज्य हुरे आस देवे जीव तुम्भे नेबु संगतरे आश्वास पाई ता संगे गले दमयंती पथे पथे पतिंकी से अन्वेषण जानती केते दूरे देखिले से सरोवर तहिरे शोभा पाउछि कमल कन्हार सेहिठारे प्रवेशन्ते सूर्य हेले अस्त तहु न जाई कहिले बणिक समस्त रंधन भोजन करी सेठारे शोइले दमयंती मध्य सेही ठाबरे रहिले निशा काले हस्ती गण तहु जल पी आसन्ते देखिले बहु जन छन्ति सोई से साधव वैदर्भिकी करुथिलास ताहा दल मध्ये हस्ती होइले प्रवेश सेमानंक मध्ये पशि ताहाकु दलिले दंते चिरीण काहाकु सुंढे फिंगी देले ए रूपे करन्ते तहि मातंग सकल से बणिक गण उठी कले महागोल प्राण भय किए केणे गले पलायिण दमयंती एक वृक्षे कले आरोहण दमयंती साप केभे अन्यथा नहिला से माधवर सकल द्रव्य नाश गला वृक्ष परे रही सती करन्ती रोदन हाय विधि मोरो भाले थिलु याले क्षीण जन्म कालरू मुहि जाणु अछि मने कौनसी पाप कर्म करी नाही दिने तेबे किंपा विधि मोर कलु एहि गति अधिक संताप मोर उपजाओ नीति मोर स्वयं बरे देव गण आसीथिले फेरी जीवा जोग किबा मने क्रोध कले सही हेतु देखु नाही अन्य श्रेय मोर एते कष्टे पाप आत्मा न छाड़े शरीर एथु अंते रात्र शेषे जे हूँ जही थिले चारिआडु आसी पुणी एकाठी होइले भय मने सेही ठारू जानती शीघ्र गति केते दिन खेदी राजे प्रवेशिले सती श्रीमुख विवर्ण केश अंगे अर्धवास धूली रे धूसर अंग नुखुरा सुकेश ए रूपे नगर दांडे हुअन्ते प्रवेश धाइले लोके गहळे देखि तार बेश युवा वृद्ध नगरर बहु नर नारी दमयंती चौपाशे जाइछन्ति घेरी केही कादुओ फिंगई केहू फिंगे धूली एहा करन्ति भैमींक लोके होई मेली सुबाहु राजार माता कोठ परे थिले मुदुसुली की डाकिण एमंत कहिले एही देख नारीटिए दांडरे जे दिसे लोक माने घेरी छन्ति तार चौपाशे शीघ्र जाइण ताहाकु तुही डाकी आण आज्ञा मात्रे दासी जाई आनिला बहन दमयंती की पूछिले सेही राजमाता दिय परिचय तोर काहार दुहिता निज रूप लुचाइछु तुही की कारण मेघ घोड़ाइछि कि बार बिरजे रण दमयंती कहे शुण आगो राजमात मुहि अटई सैरिंद्री मानसी साक्षात
जुआ खेले हारी स्वामी पेशिले कानने बहु गुण तांको कही नुहई बचने तांको संगे थिली मुही छाड़ी गले मते तांको खोजी खोजी आसी मिलिल एथे एहा कही दमयंती करिले रोदन आश्वासीन राजमाता कहती बचन न कांद झियो चित्त कर स्थिर विदीर्ण हुए हृदय दुख देखी तोर पाइब स्वामीर देखार मोर बासे लोक पठाइबी तोर पतिर उद्देश्य भैमी कहे ते जदि करुणा मठारे निश्चय रहिबी मात तुम्भर मंदिरे पुरुष सहिते जेने देखान होइब किबा पुरुष पाशकु मोते न पेशिब न छुईबी उच्छिष्ट मु न घोषिब गोड़ पूर्वर ए व्रत मात करी अछि दृढ़ वृद्ध द्विज पठाइबे स्वामी अन्वेषणे एतेक कले रहिबी तुम्भर सदने राजमाता कहे जाहा कहिल दुहिता सेहि रूपे रह मने न कर तु चिंता एहा कही निज झियो सुनंदा डाकिले दासी परिवारी से पुणी डकाइले दमयंती की आपणे कराइले स्नान पिंधाइले बाछी एक पाटर बसन उत्तम मंदिरे रखी बसी खुआइले खाई सारी दमयंती दुखीते कांदिले राणी बोधिले न कांद आगो सुबोधनी तोहर संगे मितणी हेला मो नंदिनी एहा कही से दुहिंकु मितणी करिले दमयंतीर दुख को किछि दूर कले एथु अनंतरे तुम्भे शुण युधिष्ठिर नल राजा कथा शुणी मन दुख हर अर्ध साड़ी काटी नल करी परिधान अति बेगे प्रिया पाशु कले पलायन दिवारात्र बुली बुली गहन बनरे आउ चली न पारती अवश शरीरे एक स्थाने बसी पत्नी दुखे होई दुखी भाले किंपा मु चांडाल ओइली उपेक्षी आहा प्राण प्रिया तोते ओइली मु छाड़ी आउ मु दुख भोगिलु कि विपदे पड़ी प्रिया गुण गुणी गुणी करती क्रंदन पश्चिम दिग आड़े बरिले गमन वृषभ मास शुक्ल चौठी दिवस कांदी कांदी जाऊछंती नईस धईस जेहु दिगे मुख करी जाऊछंती चली महासर्प रूपे मिली तांको आगे कली नल नृपति चाहिए जहाँ से सर्प को बदन विस्तारी सर्प गिଳିला नलंकु चरण ठारू जलंते कटी परिजंते हा प्रिया कही चिंतिले नल हृदगते शुणी सर्प बोले तू ही कि कथा कहिलु पुरुष होइण तू ही स्त्री को डाकिलु विचक्षण पुरुष तू अटु मोहराय विचक्षण पुरुष तू नहीं मन भय ए आगत ग्रंथ कही बाल्मीक पातालपुरे शुणिले एहा नागलोक परशुराम पृथ्वीर राजा को संगारी
प्रवेश होइले सेही अयोध्या नगरी। परशुराम दिग विजे शुणी अजशीष राणी मेले लुचिले धरी स्त्री वेश। श्रीकरे परशुराम धरी परशुअसी बलात्कार भीतर को न पारिले पशी। कौशल्या राणी कि से अछंती कुंढाई ता देखी परशु हसिले टह टह होई। एही रूपे परशुराम दशरथ देखी विनाशन करी पुरे चलिले उपेक्षी। पूर्वरु जे कथा अछि एही परकार दशरथ स्त्री होई पाइला निस्तार। तोही एबे अबला को कलु सुमरण तोते भक्षिबार मोर भल नुहे जाण। एही प्रकार सर्प नल को कहिला उद्गारी पकाई तांको तहु चली गला। ए समय पूर्व दिगु बन पड़े अग्नि सेही आड़ शुभु अछि आर्त स्वरे ध्वनि। पुण्याश्लोक नल राजा रक्षा कर मोरे न रखिले मरिबि मु अनल मध्यरे। न करुण स्वर शुणी नल रण राण बोइले किए से मोते डाके पुण पुण। शुणी फणिपति कहे करी निवेदना मु अनंत वासुकीर भाई हे राजना। नारदंको सापे अंग चलटई बन पड़ी जाए थुर खनर साई। तब रूप देखी मोर दशा हेला शेष शाप मुक्त हेबी तुम्हे मते कले स्पर्श। विलंबन करी मते करंतु धार न रखिले अग्नि मोर पड़िब शरीर। गिरितुल्य देखी मते आशंका न कर आपण छुईले देह क्षुद्र हेब मोर। शुणी नलता को जहूँ हस्तरे धोइले आजि ठारु तुम्भ सखा हेली सर्प बोले। करिबि तुम्भर मुहि एक उपकार एही ठारु कोल करी निय किछि दूर। 10 पाद एही ठारु गणी मते निय 10 पाहुंड चलिले गणी नर राय। 10 डाक पुणी सर्प दंशिला नलकू छाड़िन अंतर राजा होइले ताहाकू। बोइले रे सर्प जाति स्वभाव तोहर उपकारी लोके दंशु दोष नाही तोर। दया बही तोहर मु कली उपकार ता बदले मित्रे देलु एही पुरस्कार। आपणा শ্বশুरपुरे जेबे प्रवेशिबे मोते सुमरिले निज रूप को पाइबे। ऋतुपूर्ण राजा घरे सारथी होइब अल्प दिने भार्या पुत्र दुहिता पाइब। पुनरपि राज्ये जाई हेब नरपति एहा कही वस्त्र एक देला झटती। न करंतु दुख मने हे नर ईश्वर मो दंशन आपणक हेब उपकार। एहा कही सर्प तहु हेला अंतर्ध्यान नल राजा सेही ठारु करिले गमन। किछि दूरे अष्टवक्र ऋषिंकी देखिले बेनिकर जोड़ी तांको चरण नमिले। आशीर्वाद करी ऋषि पुछिले ताहांकु सबु कथा फेड़ी राजा कहिले ऋषि को। पशा खेले राज्य धन सकल हराई
ବନେ ବନେ ବୁଲୁଥିଲି ଭାରି ଯାକୁ ନେଇ। ଏକ ଦିନେ ଶୋଇଥିଲା ଏ ବନ ମଧ୍ୟରେ, ତାକୁ ତେଜି ବୁଲି ବୁଲି ଭାଳୁଛି ମନରେ। କି କରିବି କାହିଁ ଯିବି ତା ଦେଖା ପାଇବି, ନ ପାଇଲେ ତାହା ଲାଗି ଜୀବନ ତେଜିବି। ରାଜା ମନୋଭାବ ଜାଣି ବୋଇଲେ କଜତି, ନକର ସନ୍ତାପ ରାଜା ବୋଇଲେ କଜତି। ଅଳ୍ପ ଦିନେ ହେବ ତୁମ୍ଭ ଦୁଃଖ ବିମୋଚନ, ଅବଶ୍ୟ ପାଇବ ଭାର୍ଯ୍ୟା ପୁତ୍ର ରାଜ୍ୟ ଧନ। ନଳ ବୋଇଲେ ମଙ୍ଗ ଭୁଜଙ୍ଗ ଦଂଶିଲା, ମୋହର ରୂପକୁ ସେଉ ବିରୂପ କରିଲା। ବୋଇଲେ ରୂପେ ଯାଅ ଅଯୋଧ୍ୟା ନଗର, ସାରଥି ହୁଅ ତୁ ଯାଇ ଋତୁ ପୂର୍ଣ୍ଣଙ୍କର। ରାଜା ବାକେ ଅଷ୍ଟବକ୍ର କହିଲେ ମନ୍ତ, ସର୍ପ ଯାହା କହିଅଛି ଏ କଥା ଯଥାର୍ଥ। ଅଯୋଧ୍ୟାକୁ ଗଲେ ତୁମ୍ଭ ଦଶା ପାଲଟିବ, ସେହିଠାରୁ ଚଳ ଏବେ ଆହେ ନରଧବ। ନଳ ରାଜାଙ୍କୁ ପୁଛିଲେ କେଉଁ ବାଟେ ଯିବି, ଭଲ ଦିନେ ଅଯୋଧ୍ୟାରେ ପ୍ରବେଶ ହୋଇବି। ଅଷ୍ଟବକ୍ର ବୋଇଲେ ନଳ ନୃପତିଙ୍କୁ, ଏକ ମୁଖେ ଯାଅ ତୁମ୍ଭେ ଉତ୍ତର ଦିଗକୁ। ଶୁଣିଣ ନଳ ତାହାଙ୍କୁ ପ୍ରଣାମ କରିଣ, ଧୀରେ ଧୀରେ ସେହିଠାରୁ କରିଲେ ଗମନ। ଦମୟନ୍ତୀ ଗୁଣ ଶୁଣି ସର୍ବଦା କାନ୍ଦନ୍ତି, ହା ପ୍ରିୟ ତୋତେ ଛାଡ଼ିଲି ମୁଁ ଅଜ୍ଞାନମତି। ନବଦିବସେ ବସନ୍ତ ଚକ୍ରବର୍ତ୍ତୀ ଦେଶେ, ପ୍ରବେଶିତ ହିଁ ଭ୍ରମିଲେ ପତ୍ନୀର ଉଦ୍ଦେଶ୍ୟ। ସ୍ତ୍ରୀ କୋଳେ ଧନ୍ୟା ତୁହି ଆଗ ଦମୟନ୍ତୀ, ମୁଁ ତତେ ଛାଡ଼ି ଅଇଲି ଧିକ ମୋର ମତି। ସୂର୍ଯ୍ୟବଂଶେ ଜନ୍ମ ହୋଇ ଅଲାଜୁକ ମୁହିଁ, ନିର୍ଲଜ ଆତ୍ମା ମୋହର କିମ୍ପା ଛାଡ଼ୁ ନାହିଁ। ପୁଣି ବିଚାରନ୍ତି ଝାସ ଦେବଇ ପ୍ରୟାଗେ, ଧିକ ଧିକ ପ୍ରାଣ କହି ଯାନ୍ତି ବନ ମାର୍ଗେ। ଯାଉଁ ଯାଉଁ ବନେ ଏକ ବ୍ୟାଘ୍ରକୁ ଭେଟିଲେ, ତା ବିକ୍ରମ ମୂର୍ତ୍ତି ଦେଖି ତା ପାଶକୁ ଗଲେ। ତାହାକୁ ଦେଖି ବୋଇଲେ ଖାଅ ମତେ ତୁହି, ରାଜା କଥା ଶୁଣି ସେଉ ଗଲା ଆଡ଼ ହୋଇ। ଚଳନ୍ତି ରାଜା ଧବଳ ମୁଖୀ ନଦୀ ତଟେ, ଅଯୋଧ୍ୟା ନଗର ବସଇ ତାହାର ନିକଟେ। ଋତୁପର୍ଣ୍ଣ ନେପାଳକୁ ଯୁଦ୍ଧ କରିଗଲା, ପଦ୍ମେ କରଥି ଦ୍ୱିପଦ୍ମ ହସ୍ତି ନେଇଥିଲା। ଯୁଦ୍ଧ କରନ୍ତେ ତେକ ମଲେ ତହିଁ ଥାଟ, ଋତୁପର୍ଣ୍ଣ ପକାଇଣ ଆସେ ବଣ ବାଟ। ବନସ୍ତେ ପଳାଏ ରାଜା ଏକା ରଥ ଗୋଟି, କାଶୀ ନଦୀ କୂଳେ ନଳ ତାହାକୁ ଯେ ଭେଟି। ପଚାରିଲେ ନଳ ତାକୁ ତୁମ୍ଭେ ଅଟକିଏ, ସେ ବୋଲେ ମୁଁ ଋତୁପୂର୍ଣ୍ଣ ଅଯୋଧ୍ୟାର ରାଏ। ପରରାଷ୍ଟ୍ରରେ ମୋହର ହେଲା ଦଣ୍ଡ ଭଗ୍ନ, ତେଣୁ ଭୟ ରାଜ୍ୟକୁ ମୁଁ କରେ ପଳାୟନ। ନଳ ବୋଲେ ଭୟ ତେଜ ହେବି ତୋ ସାରଥି, ଏକ ନିମିଷେ ଜିଣିବୁ ତୁହି ସେ ଭୂପତି। ବାହୁକ ନାମ ମୋହର ଶୁଣ ନରପତି, ଅଶ୍ୱିନୀ କୁମାରଙ୍କ ମୁଁ ଅଟେ ପଣ ନାତି। ହେରା ଯାଉ ତମ ରୂପେ ଜାଣ ରଥବାହୀ, ମୋହର ଥିଲେ ତୋହର ପରାଜୟ ନାହିଁ। ଏହା ଶୁଣି ଋତୁପର୍ଣ୍ଣ ନଳେ କଲେ ପୂଜା, ବାହା ମୋର ରହୁ ବର ବୋଲନ୍ତେ ସେ ରାଜା। ସେହିଠାରେ ନଳ ତାର ହୋଇଣ ସାରଥି, ରାଜାଙ୍କ ରଥ ବାହିଲେ ପବନ ଝଟତି।
ପଥେ କେତେ ବିଦ୍ୟା ଶିକ୍ଷା ତାକୁ ଦେଲେ ନଳ। ତତକ୍ଷଣେ ସାଧ୍ୟ କରି ବୋଲେ ମହିପାଳ। ସାଧୁ ସାଧୁ ସୁତ ତୁମ୍ଭେ ଅଟ ମହାଯୋଧି। ମୋତେ ଶିଖାଇଣ ଦେଲେ ଅସ୍ତ୍ର ମନ ଭେଦି। ତୁମ୍ଭ ଯୋଗେ ପାରିବି ମୁଁ ଧ୍ୱଂସୀ ଶତ୍ରୁ ବଳ। ବିଳମ୍ବନ କର ରଥ ଚଳାୟ ଚଞ୍ଚଳ। ଶୁଣେ ନଳ ଚଳାଇଲେ ଶୁନେ ରଥ ଗୋଟି। ପଥେ ନେପାଳ ରାଜାକୁ ଋତୁପର୍ଣ୍ଣ ଭେଟି। ରଣ ଜୟ କରି ଯାଏ ନେପାଳ ରାଜନ। ଆଗେ ଉଗାଳିଲା ପୁଣି ତାକୁ ଋତୁପର୍ଣ୍ଣ। ରୁଦ୍ରପାଦ ନାମ ଅଟେ ନେପାଳ ରାଜନ। ଯାଉଥିଲା ଘେନି ନବ ସାଗର ସୈନ୍ୟ। ଋତୁପର୍ଣ୍ଣ ମନ ଭେଦି ଶରକୁ ପେଶିଲେ। ସେ ପ୍ରହାରେ ସର୍ବ ସୈନ୍ୟ ଭୂତଳେ ଲୋଟିଲେ। ସୈନ୍ୟ ପଡୁ ପଳାଇଲା ତହୁଁ ରୁଦ୍ରପାଦ। ଖଡ଼ଗେ ଋତୁପର୍ଣ୍ଣ କଲା ତା ଶିର ଛେଦ। ରୁଦ୍ରପାଦ ଶିର କାଟି ଚକ୍ଷୁର ପଲକେ। ପ୍ରବେଶ ହୋଇଲା ଯାଇ ନେପାଳ କଟକେ। ବହୁ ଧନ ରତ୍ନ ମାନ ପୁରାଇଣ ରଥ। ଅଯୋଧ୍ୟାରେ ପ୍ରବେଶ ହେଲେ ନରନାଥ। ରାଜେ ରାଜେ କଲେ ବହୁ ଉତ୍ସବ ନରେଶ। ବାହୁକକୁ ଦେଲେ ରାଜା ବହୁ ପୌରୁଷ। ବହୁ ସମାଦର କରି ନଳକୁ ରଖିଲେ। ସ୍ନାନାଦି ଭୋଜନ ଆଦି ତାଙ୍କୁ କରାଇଲେ। ପୁଛା କଲେ ତଦ ପରେ ଅଯୋଧ୍ୟାର ରାଏ। ଦିଅ ପରିଚୟ ମୋତେ ତୁମ୍ଭେ ଅଟକିଏ। ନଳ କହିଲେ ନିଷଧ ରାଜାଙ୍କ ସାରଥି। ବାହୁକ ମୋହର ନାମ ଶୁଣ ନରପତି। ଆଉ ଏକ ମହାବିଦ୍ୟା ଜାଣିଛି ରାଜନା। ବିନା ଅଗ୍ନି ଜାଳି କରି ପାରିବି ରନ୍ଧନ। ଏମନ୍ତ ଶୁଣି ଆଶ୍ୱାସୀ କହିଲେ ନରେଶ। ଯାହା ଚାହିଁବ ତା ଦେବି ରହ ମୋର ପାଶ। ମୋ ସପାଳଙ୍କ ପରେ ତୁମ୍ଭେ ହେବ ଶ୍ରେଷ୍ଠ। ସବୁଦିନେ ରହିଥିବ ମୋହର ନିକଟ। ଏହା ଶୁଣି ନଳ ରାଜା ରହିଲେ ସେଠାରେ। ଦିବସ ରଜନୀ ନିଦ୍ରା ନ ଆସେ ନେତ୍ରରେ। ଅନ୍ନ ଜଳ ନ ରୁଚଇ ପତ୍ନୀ କି ସୁମରି। କାହିଁ ଗଲ ପ୍ରାଣ ପ୍ରିୟେ ରହିଛ କିପରି। କିସ କରୁଥିବ ସହି ମୋହର ବିହୀନେ। ଅନାହାରେ ନିରାହାରେ ଥିବ କି ଜୀବନେ। କେତେ କାନ୍ଦୁଥିବ ପ୍ରିୟା ମୋତେ ନ ଦେଖିଣ। କେଡ଼େ କୁକର୍ମ କଲି ମୁଁ ନିଷ୍ଠୁର ସେ ପ୍ରାଣ। ଭୟଙ୍କର ସିଂହ ବ୍ୟାଘ୍ର ନିର୍ଜନ ବନସ୍ତେ। ଏକାକିନୀ ବଞ୍ଚୁଥିବ ବନେ ସେ କେମନ୍ତେ। ପତିଭକ୍ତା ଅନୁରକ୍ତା ମୋଠାରେ ସତତ। ତୁମ୍ଭଙ୍କୁ ଛାଡ଼ି ରହିଛି ହୋଇ ମୃତବତ। ଏ ରୂପେ ଗୁଣ ବାହୁନି କାନ୍ଦନ୍ତି ନୃପତି। ଶୁଣ ଯୁଧିଷ୍ଠିର ତୁମ୍ଭେ ହୋଇ ଏକମତି। ଏଥୁ ଅନ୍ତେ ଭୀମସେନ ଦମୟନ୍ତୀ ପିତା। ଭାର୍ଯ୍ୟା ସହ ନଳ ବନେ ଯିବାର ବାରତା। ଦୂତମାନଙ୍କ ମୁଖରୁ ଶୁଣି ନରବର। ରାଣୀ ସହ ଶୋକ କଲେ ହୋଇଣ କାତର। ପୁନରପି ଧୈର୍ଯ୍ୟ ଧରି ଭୀମ ନରପତି। ସହସ୍ର ସହସ୍ର ଦ୍ୱିଜ ଡକାଇଣ କତି। ବୋଇଲେ ତାହାଙ୍କୁ ତୁମ୍ଭେ ଯାଇ ଏହି କ୍ଷଣ। ନଳ ଦମୟନ୍ତୀ ଦୁଇ କର ଅନ୍ୱେଷଣ। ପାଇଣ ତାହାଙ୍କ ବାର୍ତ୍ତା ଯେ ଆସି କହିବ। ରତନ ଭୂଷଣ ଦେବି ଇଚ୍ଛା ମୋତେ ନେବ।
ଏମନ୍ତ କହିଲେ ଯହୁଁ ଭୀମନର ସାଇଁ। ସୁଦେବ ଦେବ ଯେ ବସୁ ବିଷ୍ଣୁ ଚାରି ଭାଇ। ଏମାନେ କହିଲେ ରାଜା ଦିଅନ୍ତୁ ଆଦେଶ। ଆମ୍ଭେମାନେ ଖୋଜି ଯିବୁ ବୁଲି ଦେଶ ଦେଶ। ସେମାନଙ୍କ କଥା ଶୁଣି ରାଜା ଆଜ୍ଞା ଦେଲେ। ଦେଶେ ଦେଶେ ବୁଲି ତୁମ୍ଭେ ଖୋଜ ହୋ ସକଳେ। ଏହା କହି ଧନ ରତ୍ନ ଆବର ବସନ। ବ୍ରାହ୍ମଣମାନଙ୍କୁ ଦେଇ ପେଶିଲେ ରାଜନ। ରାଜାଙ୍କ ଠାରୁ ବ୍ରାହ୍ମଣେ ଧନ ରତ୍ନ ପାଇ। ଖୋଜି ଖୋଜି ବୁଲିଲେ ସେ ନଗ୍ରେ ନଗ୍ରେ ଯାଇ। ବନକନ୍ଦର ପର୍ବତ ଖୋଜନ୍ତି ବୁଲିଣ। କେଉଁ ସ୍ଥାନେ ନ ଛାଡ଼ନ୍ତି ତିଳେକ ପ୍ରମାଣ। ସୁଦେବ ନାମରେ ଦ୍ୱିଜ ଭ୍ରମି ନାନା ଦେଶ। ସୁବାହୁ ରାଜାର ପୁରେ ହୋଇଲା ପ୍ରବେଶ। ଖୋଜଇ ସେଠାରେ ବିପ୍ର ବୁଲି ଚଉକତି। ପୁଛେ ଦମୟନ୍ତୀ ଏହି ରାଜେ କି ଅଛନ୍ତି। ପୁଛନ୍ତେ ମନ୍ତେ କଥା ତହିଁ ଗୋଳ ହେଲା। ସୁବାହୁ ରାଜାର ଦାସୀ ଦାଣ୍ଡେ ଶୁଣି ଗଲା। ପୁର ମଧ୍ୟ ଯାଇ ବୋଲେ ଗୋଟିଏ ବ୍ରାହ୍ମଣ। ପୁଛେ ଦମୟନ୍ତୀ ଏଥି ଅଛି କେହି ଜାଣ। ଦାସୀ ମୁଖ ଦମୟନ୍ତୀ ଶୁଣିଏ ବାଣିକି। କେ ଖୋଜେ ବୋଲି ଅଇଲେ ଦେଖିବା ପାଇଁକି। ନଗର ଲୋକଠାରୁ ଦ୍ୱିଜ ଶୁଣନ୍ତି ଏପରି। ସୌରେନ୍ଦ୍ରୀ ନାମେ ନାରୀ ଅଛି ରାଜପୁରୀ। ସେ କଥା ଶୁଣିଣ ଦ୍ୱିଜ ରାଜାଙ୍କ ନଗର। ଦୁଆରେ ପ୍ରବେଶ ହେଲେ ଯାଏଣ ସତର। ତେଣେ ସୁନନ୍ଦ ସହିତେ ବୈଦର୍ଭୀ ଆସନ୍ତେ। ସୁଦେବ ଦ୍ୱିଜ ଦେଖିଲେ ଚାହିଁ ତାଙ୍କୁ ନେତ୍ରେ। ଚନ୍ଦ୍ରାନନୀ ବିଶାଳାକ୍ଷୀ ଦୀର୍ଘ ମୁକ୍ତ କେଶ। ଚାରୁପିନ ପୟ ଧରା ସୁନା ଶିଶୁ ବେଶ। ପଦ୍ମବନ କରିବର ମନ୍ଥିଲେ ଯେ ସନେ। ଶୋଭାହୀନା ଦମୟନ୍ତୀ ଦିଶନ୍ତି ତେସନେ। କ୍ଷିତି ମଧ୍ୟ ନାହିଁ କେହି ରୂପେ ସୁଷମା। ଏହି ସୌରେନ୍ଦ୍ରୀ ହେବେ ବିଦର୍ଭ ଯେ ଚନ୍ଦ୍ରମା। ସ୍ୱାମୀ ବିଚ୍ଛେଦରେ କୃଷା ବିବର୍ଣ୍ଣ ବଦନୀ। ଏହା ଦେଖି ତାଙ୍କ ପାଶେ ମିଳେ ଦ୍ୱିଜମଣି। ଭଲ ରୂପେ ଚିହ୍ନି ଭୈମୀ ସୁଦେବ ପଣ୍ଡାକୁ। ଲଜ୍ଜା ପରିତ୍ୟାଗ କରି ଡାକିଲେ ପାଶକୁ। କୁଳ ବିପ୍ର ଜାଣି ତାଙ୍କ ପାଦେ ପ୍ରଣମିଲେ। ଅତି ଉଚ୍ଚରେ କାନ୍ଦିଣ ଧରାରେ ଲୋଟିଲେ। ସୌରେନ୍ଦ୍ରୀ ଦଶା ଦେଖିଣ ସୁନନ୍ଦା ନୟନେ। କୁଣ୍ଢାଇ ଶାନ୍ତି କରିଲେ ମଧୁର ବଚନେ। ଶୋକ ସମ୍ଭାଳ ହୋଇ ପୁଛେ ଦମୟନ୍ତୀ। ବିଦର୍ଭ ଦେଶ ଲୋକେ ତ କୁଶଳେ ଅଛନ୍ତି। ସୁଖେ ରହି ଅଛନ୍ତି ତ ମୋ ପୁତ୍ର ଦୁହିତା। କୁଶଳେ ଅଛନ୍ତି ତ ମୋର ପିତା ମାତା। କୁଶଳେ ଆସି ଅଛନ୍ତି ମୋ ଠାକୁ ଆପଣ। ଏହା ଶୁଣିଣ ତାହାକୁ ବୋଇଲେ ବ୍ରାହ୍ମଣ। ପୁତ୍ର କନ୍ୟା ଦୁଇ ତବ କୁଶଳେ ଅଛନ୍ତି। ତୁମ୍ଭ ଶୋକେ ପିତା ମାତା ପ୍ରାଣେ ମାତ୍ର ଛନ୍ତି। ତୁମ୍ଭ ନିଶଣେ ପିତା ବହୁ ଦ୍ୱିଜବର। ଚାରିଦିଗେ ପେଶିଛନ୍ତି ପାଇଲେ ଖବର। ତେବେ ଜାଣ ଆଗ ମାତ ଜୀବନ ରଖିବେ। ନ ପାଇଲେ ମାତା ପିତା ନିଶ୍ଚୟ ମରିବେ। ତୁମ୍ଭ ହେତୁ ବୁଲି ମୁହିଁ ଦେଶ ଦେଶାନ୍ତର। ଏଠାରେ ଦେଖିଲି ଧନ୍ୟ ଭାଗ୍ୟ ମା ମୋହର। ଗଲେ ତାଙ୍କୁ କହି ଏବେ କରାଇବି ସୁଖୀ। ଆଉ କଦାପି ମନରେ ନ ହୁଅନ୍ତୁ ଦୁଃଖୀ।
ଏହା ଶୁଣି ଦମୟନ୍ତୀ ବିକଳେ କାନ୍ଦିଲେ। ବନେ ଶୋଇଥିଲେ ନାଥ କାହିଁ ଛାଡ଼ିଗଲେ। ତାଙ୍କୁ ଖୋଜି ଖୋଜି ହେଲି ବାତୁଳି ପରାଏ। ରାଜମାତା ଦେଖି ମୋତେ ହୋଇଲେ ସଦଏ। ବୋଧ ହେଲେ ତୁମ୍ଭ ପତି ଆଣିବୁ ଖୋଳାଇ। ସେ ହେତୁରୁ କିଛି ଦୁଃଖ ପାଶୋରିଛି ମୁହିଁ। ସ୍ୱାମୀଙ୍କର କୁଶଳ କି ଜାଣ ବିପ୍ରବର। କିପରି ବାର୍ତ୍ତା ପାଇଲେ ମୋହର ପିଅର। ସୁଦେବ ବୋଲେ ନ ଜାଣେ ତୁମ୍ଭ ସ୍ୱାମୀ କଥା। ଦୂତ ମୁଖ ପିତା ଏବେ ପାଇଥିବେ ବାର୍ତ୍ତା। ଭୋମାତ ବିଦର୍ଭ ଦେଶେ ଚାଲ ଏବେ ଯିବା। ତୁମ୍ଭଙ୍କୁ ତହିଁ ଛାଡ଼ିଣ ନଳଙ୍କୁ ଖୋଜିବା। ଏହିପରି କଥାବାର୍ତ୍ତା ରାଜମାତା ଶୁଣି। ବିପ୍ରପାଶେ ପରବେଶୀ ପୁଛିଲେ ସେ କ୍ଷଣି। କାହାର ତ ନୟା ଏହି କାହାର ଘରଣୀ। କି କାରଣେ ସ୍ଥାନ ଭ୍ରଷ୍ଟା ହେଲା ଏ ତରୁଣୀ। ଯେବେ ତୁମେ ଜାଣ ଏହା କୁହ ଦ୍ୱିଜବର। ଶୁଣିଣ ସୁଦେବ ତାଙ୍କୁ ଦେଲେ ଉତ୍ତର। ବିଦର୍ଭ ଈଶ୍ୱର ଭୀମ ରାଜାଙ୍କର ସୁତା। ପୁଣ୍ୟଶ୍ଳୋକ ନଳଙ୍କର ଅଟନ୍ତି ବନିତା। ୟାଙ୍କ ସ୍ୱାମୀ ରାଜ୍ୟ ଧନ ପସାରେ ହାରିଲେ। ଅରଣ୍ୟ ପଶିଲେ ଏକା କେହି ନ ଜାଣିଲେ। ୟାଙ୍କ ହେତୁ ଶସ୍ତ୍ର ଶସ୍ତ୍ର ଦ୍ୱିଜଗ ଜାଣ। ଦେଶ ଦେଶାନ୍ତରେ ଖୋଜି କରନ୍ତି ଭ୍ରମଣ। ମୋର ଭାଗ୍ୟ ତୁମ୍ଭ ଘରେ ଦେଖା ଯେ ପାଇଲି। ଭ୍ରୁରୁ ମଧ୍ୟ ତୀର ଚିହ୍ନ ଦେଖି ମୁଁ ଚିହ୍ନିଲି। ବିଶେଷତଃ କ୍ଷିତି ମଧ୍ୟ ନାହିଁ ୟାଙ୍କ ସରି। କାନ୍ତ କାନ୍ତ ଏ ଦୁହିଁଙ୍କି ଉପମା ତ୍ରିପୁରୀ। ଏହା ଶୁଣି ରାଜମାତା ଅତି ହରସରେ। ଦମୟନ୍ତୀ କୋଳେ ଧରି ଆନନ୍ଦାଶ୍ରୁ ଝରେ। ଏତେ ଦିନେ ଗୁପ୍ତ ଭାବେ ରହି ମୋର ଘରେ। ପରିଚୟ ନ ଦେଲୁ ମା କେଉଁ କାରଣରେ। ତୁମ୍ଭର ଜନନୀ ଅଟେ ମୋହର ଭଉଣୀ। ସୁଦାମାନର ପତିଙ୍କ ଆମ୍ଭେ ଯେ ଦୁଲଣୀ। ବୀରବାହୁ ମୋର ପତି ଭୀମ ତୁମ୍ଭ ପିତା। ସେ କାରଣ ତୁହି ମୋର ଭଗିନୀ ଦୁହିତା। ଏହି ରାଜ୍ୟ ଧନ ତୁହି ନିଜ ପରିମାଣ। ଏହା କହି ବୈଦର୍ଭୀକି କରିଲେ ସମ୍ମାନ। ଶୁଣି ଦମୟନ୍ତୀ ତାଙ୍କୁ ପ୍ରଣାମ କରିଲେ। ଅତି ବିନୟ ଭାବରେ ସକଳ କହିଲେ। ପିତାମାତା ହୀନ ମୋର ଦୁଇ ଶିଶୁ ଛନ୍ତି। ଜନକ ଜନନୀ ପୁଣି ଦୁଃଖିତେ ଅଛନ୍ତି। ଆଜ୍ଞା କରି ପିତା ରାଜେ କରିବି ଗମନ। ଶୁଣି ରାଜମାତା ଆଜ୍ଞା ଦେଲେ ସେହି କ୍ଷଣ। ପୁତ୍ରଠାରୁ ରାଜମାତା ଘେନି ଅନୁମତି। ଦମୟନ୍ତୀ ସଙ୍ଗେ ଦେଲେ ବହୁତ ସମ୍ପତ୍ତି। ଦୋଳାରେ ଚଢ଼ାଇ ତାଙ୍କୁ ବହୁତ ଆଦରେ। ସେହିଦିନ ପଠାଇଲେ ବିଦର୍ଭ ନଗରେ। ଦମୟନ୍ତୀ ପିତ୍ରାଳୟେ ହୋଇ ଉପସ୍ଥିତ। ଜ୍ଞାତି ବନ୍ଧୁଗଣ ସଙ୍ଗେ କରିଲେ ସାକ୍ଷାତ। ଜ୍ଞାତି ବନ୍ଧୁଗଣ ମଧ୍ୟ ଆନନ୍ଦ ମନରେ। ଗ୍ରହଣ କଲେ ତାଙ୍କୁ ମହାସମାଦରେ। କୁଶଳେ ଅଛନ୍ତି ପିତା ମାତା ସୁତ ସୁତା। ଏହା ଦେଖି ଦମୟନ୍ତୀ ହେଲେ ଆନନ୍ଦିତା। ବିଦର୍ଭରେ ଥିଲେ ଯେତେ ଦେବତା ବ୍ରାହ୍ମଣ। ସେମାନଙ୍କ ପୂଜା ପାଇଁ କଲେ ଆୟୋଜନ।
କନ୍ୟା ପାଇ ନରପତି ହୋଇ ଆନନ୍ଦିତ। ସୁଦେବ ବ୍ରାହ୍ମଣେ ଦେଲେ ସମ୍ପତ୍ତି ବହୁତ। ସହସ୍ର ସଂଖ୍ୟାରେ ଗଣି ରଜତ କାଞ୍ଚନ। ଗ୍ରାମ ଭୂମି ଆଦି କେତେ ଦ୍ରବ୍ୟ କଲେ ଦାନ। ସେହି ଗାତ୍ରେ ମାତା ପାଶେ ଯାଇ ଦମୟନ୍ତୀ। ବୋଇଲେ ଜନନୀ ଶୁଣ ମୋହର ବିନତି। ଯଦି ମୋହ ଜୀବନରେ ଥାଏ ପ୍ରୟୋଜନ। କରାଅ ନଳ ରାଜାଙ୍କୁ ବେଗେ ଅନ୍ୱେଷଣ। ଦମୟନ୍ତୀ କଥା ଶୁଣି ଜନନୀ କାନ୍ଦନ୍ତେ। ଅନ୍ତପୁରେ ଥିଲେ ଯେତେ କାନ୍ଦିଲେ ସମସ୍ତେ। ଅନନ୍ତର ରାଜା ପାଶେ ହୋଇ ଉପସ୍ଥିତ। ଜଣାଇଲେ ମହାରାଣୀ ଶୁଣ ଏକାନ୍ତ। ତୁମ୍ଭ କନ୍ୟା ପତି ବିନା ହୋଇଛି କାତର। ପତି ବିନା ପ୍ରାଣ ରକ୍ଷା ନ ହେବ ତାହାର। ଲଜ୍ଜା ତେଜି ସବୁ କଥା କହିଛି ମୋ ଆଗେ। ଆପଣ ପ୍ରତିବିଧାନ କର ଅତି ବେଗେ। ଅନୁମତି ଦିଅ ଡାକି ପାଶେ ଦୂତ ଗଣେ। ନଳଙ୍କୁ ଖୋଜିବା ପାଇଁ ଯାଆନ୍ତୁ ସେମାନେ। ମହାରାଜ ଭୀମ ରାଣୀ ବଚନକୁ ଶୁଣି। ଦୂତକୁ ଡକାଇ ଆଣି କହିଲେ ସେ କ୍ଷଣି। ଆହେ ଦୂତମାନେ ଘେନି ମୋର ବଚନ। ଏହି କ୍ଷଣି ବେଗେ କର ଏଠାରୁ ଗମନ। ବିଳମ୍ବ ନ କରି ତୁମ୍ଭେ ରାତ୍ର ଦିବସରେ। ମହାରାଜା ନଳେ ଖୋଜ ଦେଶ ଦେଶାନ୍ତରେ। ଦୂତଗଣେ ଏହି ରୂପେ ରାଜା ଆଜ୍ଞା ପାଇ। ଜଣାଇଲେ ଦମୟନ୍ତୀ ପାଶେ ସର୍ବେ ଯାଇ। ଆଗୋ ଦେବୀ କହିଛନ୍ତି ରାଜା ଆଜ୍ଞା ଦାନ। ନଳ ମହାରାଜେ ଖୋଜି ଆଣିବା କାରଣ। ସେ ନିମନ୍ତେ ଆମ୍ଭେ ମାନେ କହୁଛୁ ବିନତି। କିଛି କହିବାର ଥିଲେ କର ଅନୁମତି। ଦୂତ ବାକ୍ୟେ ଦମୟନ୍ତୀ ବୋଇଲେ ବଚନ। ଯେଉଁ ରାଜେ ତୁମ୍ଭେ ମୋତେ କରିବ ଗମନ। ଉପସ୍ଥିତ ହୋଇ ରାଜସଭାର ମଧ୍ୟରେ। ପୁଣ ପୁଣ ଏହି କଥା ବୋଲିବ ସେଠାରେ। ଆହେ ସଠକି କଥା ବା ବୋଲିବୁ ତୁମ୍ଭଙ୍କୁ। ଏକାକିନୀ ବନେ ଛାଡ଼ି ଆପଣା ଭାର୍ଯ୍ୟାକୁ। ଅର୍ଦ୍ଧଖଣ୍ଡ ଘେନି ଭାର୍ଯ୍ୟା ପିନ୍ଧିବା ବସନ। ଆସିଅଛ ଗୁପତରେ କରି ପଳାୟନ। ଆଜି ଯାଏ ସେହି ନାରୀ ତୁମ୍ଭ ଅପେକ୍ଷାରେ। ପ୍ରାଣ ଧରି ରହିଅଛି ବହୁତ କ୍ଲେଶରେ। ସେହି ଅର୍ଦ୍ଧ ବସ୍ତ୍ର ଖଣ୍ଡ ପିନ୍ଧି ସେ ରମଣୀ। ତୁମ୍ଭ ପାଇଁ ଭାଳୁ ଅଛି ଦିବସ ଯାମିନୀ। ତେଣୁ କରି ତୁମ୍ଭେ ଏବେ ହୋଇ କୃପାବାନ। ଅବିଳମ୍ବେ ଯାଇ ତାଙ୍କୁ ଦିଅ ଦର୍ଶନ। ଆହେ ଦୂତ ଏହି କଥା ବୋଲି ବାରମ୍ବାର। କରାଇବ ଆମ୍ଭ ପ୍ରତି କରୁଣା ସଞ୍ଚାର। ଆହୁରି ବୋଲିବ ମଧ୍ୟ ସାଧୁ ଲୋକମାନେ। ବିବାହିତା ରମଣୀକୁ ରଖନ୍ତି ଯତନେ। କରିଅଛ ତୁମ୍ଭେ ଯାହା ବିପରୀତ ଜାଣ। ତାହା କି ଅଟଇ ତୁମ୍ଭ ଧାର୍ମିକତା ପଣ। ଧାର୍ମିକ ଦୟାଳୁ ତୁମ୍ଭେ ସୁଶୀଳ କୁଳୀନ। ଭାଗ୍ୟ ଦୋଷେ ହେଲ କିମ୍ପା ଏଡ଼େ କୃପାହୀନ। ପୂର୍ବେ ତୁମ୍ଭେ କେତେ ଥର ଆପେ ଅଛ କହି। ନିଷ୍ଠୁରତା ଠାରୁ ମହାପାପ କିଛି ନାହିଁ। କି ହେବ ତହିଁରେ ଆଉ ନାହିଁ ପ୍ରୟୋଜନ। ବେଳେ ମାତ୍ର ଦୟା କରି ଦିଅ ଦର୍ଶନ। ଆହେ ଦୂତ ଗଣ ଶୁଣି ଏହି ସର୍ବ କଥା।
ଯେ ଦେବ ଉତ୍ତର ତାକୁ ପୁଛିବ ବାରତା। ତାଙ୍କ ନାମ ଧାମ ଶୁଣି ଜାତି ବ୍ୟବସାୟ। ପାଇବ ତାହାଙ୍କ ଠାରୁ ଯାହା ପରିଚୟ। ଗୁପତେ ବୋଲିବ ଆସି ସବୁ ଆମ୍ଭଠାରେ। ପ୍ରକାଶ କରିବ ନାହିଁ ଅନ୍ୟର ଆଗରେ। ଦମୟନ୍ତୀ ଠାରୁ ଆଜ୍ଞା ପାଇ ଦୂତଗଣ। ନାନା ଦେଶେ ଦେଶାନ୍ତରେ କଲେ ପର୍ଯ୍ୟଟନ। କେତେ ଗ୍ରାମ କେତେ ଦେଶ ଆଶ୍ରମ ନଗର। ଖୋଜିଲେ ନଳକୁ ଦିବା ରାତ୍ର ନିରନ୍ତର। କାହିଁ ନ ପାଇଲେ ବୋଲି ତାହାଙ୍କ ସନ୍ଧାନ। ଏହି ରୂପେ ବହିଗଲା ଖୋଜୁ କିଛି ଦିନ।